ସୋୟା ସସ୍ ନାହିଁ, ରାଗ ପ୍ରବଳ ହେଇଛି। କ'ଣ କରିବୁ ବୋଲି ଭାବି ନ ପାରିକି ପକେଇଦେବୁ ଚିନିକୁ। ଗାଉଁଲି ଜୀବନ ସାଙ୍ଗକୁ ଗାଁର ସେ ପୁଣି ମିଞ୍ଜି ମିଞ୍ଜି ଆଲୁଅରେ ଆମେ ତିଆରି କରିବୁ ଆଜି ମୋମୋ। ତାହା ପାଇଁ ନିତ୍ୟାନ୍ତ ଆବଶ୍ୟକ ସାମଗ୍ରୀ ଆମ ପାଖରେ ଅଛି। କୋବି, ପିଆଜ, ଅଦା, ରସୁଣ, ଟମାଟୋ, ଗାଜର, ବାସ୍ ଏତିକିରେ ଆମ ମୋମୋ ରେଡ଼ି। ମୋମୋ ଭିତରେ ଥିବା ମସଲା ମୁଁ ରେଡ଼ି କରିସାରିଛି। ଏବେ ମୋମୋ ରେଡ଼ି ହୋଇଗଲା ଷ୍ଟିମ୍ କରିବା ପାଇଁ, ମାନେ ବାମ୍ଫ ଦେବା ପାଇଁ। ଆମର ସବୁ କିଛି ତ ଠିକ୍ ଥିଲା, କିନ୍ତୁ ଆମେ ଯେଉଁ ମୋମୋ କରିଥିଲୁ ସେଟା ଟିକେ ନରମ ହେଇଯାଇଥିଲା। ଜାଣିପାରିନଥିଲୁ, ଫାର୍ଷ୍ଟ ଟାଇମ୍ ଥିଲା। ଓକେ, କିନ୍ତୁ ଓଭରାଲି ଠିକ୍ ଠାକ୍ ଥିଲା। ଏବେ ଯିବ ଷ୍ଟିମ୍ ହେବାକୁ। ଦେଖୁଛନ୍ତି ଆମ ଦେଶୀ ଯୋଗାଡ଼। ଗାଁରେ ରହିବୁ ମାନେ ଆଇଡ଼ିଆ ପୁରା ଚାରିଆଡ଼ୁ ଆସିବ ଆମର। ଏବେ ମୋମୋ ବସିଛି ଷ୍ଟିମ୍ ହେବାକୁ। ତାପରେ ମୁଁ ଏଠି ଚଟଣିଟା କରିସାରିଥିଲି, ଯେଉଁଟାକି ମୋମୋ ସହିତ ଖାଇବା ପାଇଁ। ବହୁତ ରାଗ ହେଇଥିଲା, କିନ୍ତୁ ଲଙ୍କା ଏତେ ଦେବାର ନଥିଲା। ହଉ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।